ହ୍ୟାଲୋ, ନମସ୍କାର। Welcome to my YouTube channel. ମୁଁ ରୋଜାଲିନ୍। ଚାଲନ୍ତୁ, ମୋଠୁ ବଢ଼ିଆ ରେସିପି ଦେଖି, ମସଲା ଭାତର ରେସିପି। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ଚାଉଳ ନେଇଛି, ପରିବା ନେଇଛି ଆଉ ମସଲା ନେଇଛି। ତ ଦେଖନ୍ତୁ, ମୁଁ ମସଲାରେ ପରିବା ମଧ୍ୟ ନେଇଛି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି, କିଛି ଗାଜର, କିଛି ବିନ୍ସ, କିଛି କୋବି ଆଉ କିଛି କ୍ୟାପ୍ସିକମ୍ ନେଇଛି। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ତେଲ ଗରମ କରିବା କଢ଼େଇରେ, ତା ଦେହରେ କିଛି ଜିରା ଆଡ଼୍ କରିବା, କିଛି ଶୁଖା ମସଲା ମଧ୍ୟ ଆଡ଼୍ କରିବା, ତେଜପତ୍ର, ଲବଙ୍ଗ, ଇଲାଇଚି, ଗୋଲମରିଚ ତ ଅଲରେଡ଼ି ଆଡ଼୍ କରିବା। ଭଲସେ ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲାଣି। ଡାଲଚିନି ମଧ୍ୟ ଆଡ଼୍ କରିବେ ଏବେ। ତାପରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା, ତ କିଛି ପିଆଜ ଆଡ଼୍ କରିବା। ଏବେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ମଧ୍ୟ ଭଲସେ ହେଇଗଲାଣି। ଏବେ ଟମାଟୋ ଆ ଦେହରେ ଆଡ଼୍ କରିବା। ପିଆଜ ଭଲସେ ହେଇଗଲାଣି, ଏବେ ଆମେ ଟମାଟୋ ଆଡ଼୍ କରିବା। ଏବେ ଟମାଟୋ ଆଡ଼୍ କରି କିଛି ତାକୁ ଫ୍ରାଏ କରିବା କିଛି ସମୟ। ଟମାଟୋକୁ ନରମ ହେବା ପାଇଁ ଆପଣ ସବୁବେଳେ ଟମାଟୋ ପକାଇଲା ପରେ ମସଲାରେ କିଛି ହାଲକା ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କଲେ ଟମାଟୋଟା ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଟମାଟୋ ଆଡ଼୍ କଲି। ଟମାଟୋକୁ କିଛି ଫ୍ରାଏ କରିଦେଇଛି। ତ ଏବେ ମୁଁ ଅଦା ରସୁଣ ଯେଉଁ ନେଇଥିଲି, ତାକୁ ଛେଚିକି ରଖିଛି। ଏଥିରେ ଛେଚା ମସଲା ହିଁ ଆଡ଼୍ କରିବେ, ଗ୍ରାଇଣ୍ଡିଙ୍ଗ ଜମା କରିବେନି। ତ ଏ ରେସିପିରେ ଛେଚା ମସଲା ହିଁ ଦରକାର। ଦେଖନ୍ତୁ, ମସଲାକୁ ଭଲ ମଧ୍ୟରେ ଭଲସେ ତେଲରେ ମୁଁ ଫ୍ରାଏ କରିଦେଲି। ଭଲସେ ଫ୍ରାଏ ହେଇଗଲେ ଏବେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଚେନ୍ କିଙ୍ଗ ମସଲା ଦେଢ଼ ଚାମଚ ଆଉ ଆମେ ପକାଇବା ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଗ୍ରୀନ୍ ଲଙ୍କା ପକାଇଛି, ତ କଞ୍ଚା ଲଙ୍କା ଯେହେତୁ ପକାଇଛି, ଏବେ ମୁଁ ଅଧିକ ଲଙ୍କା ଗୁଣ୍ଡ ଦେଉନି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଏବେ ପାଓ ଭାଜି ମସଲା ମଧ୍ୟ ଆଡ଼୍ କରିବା। ଏ ରେସିପିରେ ଆପଣ ପାଓ ଭାଜି ହିଁ ମସଲା ଆଡ଼୍ କରିବେ। ଦେଖନ୍ତୁ, ବହୁତ ଟିକେ ହାଲକା ପାଣି ଦେଇକି ମିକ୍ସ କରିଦେଇଛି ମସଲାକୁ। ଏବେ ପାଓ ଭାଜି ମସଲା ଆଡ଼୍ କରିବା। ମସଲା ଭାତରେ ପାଓ ଭାଜି ମସଲା ଆଡ଼୍ କଲେ ବହୁତ ଟେଷ୍ଟ ହେଇଥାଏ। ଆଉ ମୁଁ ମଧ୍ୟ ସେକେଣ୍ଡ ସାଇଡ଼୍ ଚୁଲାରେ ମୁଁ ଯେତିକି ଚାଉଳ ନେଇଥିଲି, ତାକୁ ମଧ୍ୟ ମୁଁ ବଏଲ୍ କରୁଛି। ଚାଉଳକୁ ବେଶୀ ବଏଲ୍ କରିବେନି, ହାଲକା ଟିକେ ଟିକେ ଟାଣ ଥିବ, ତାକୁ ସେଇ ହିସାବରେ ରଖିବେ, ନହେଲେ ଏଇଟା ରେସିପିଟା ଭଲ ହେବନି। ଦେଖନ୍ତୁ, ଅଲରେଡ଼ି ମସଲା ହେଇଗଲା। ତ ମୁଁ ଏବେ ଚାଲ ଡାଇରେକ୍ଟ ପରିବା ଆଡ଼୍ କରିଦେବା। କଟା ହେଇଥିବା ପରିବାକୁ ଆଡ଼୍ କରିନେବା ଏବେ। ଦେଖନ୍ତୁ, ମୁଁ ପରିବା ଆଡ଼୍ କରିକି ଭଲସେ ମସଲାରେ ମିକ୍ସ କରିଦେଉଛି। ମିକ୍ସ କରିକି ଜମା ପାଣି ଅଧିକ ଦେବେନି, ହାଲକା ପାଣି ଦେବେ, ଜଷ୍ଟ ସିଝିବା ପାଇଁ ମୁଁ ହାଲକା ପାଣି ଦେଇଛି। ତ ଭଲସେ ମିକ୍ସ କରିକି ମୁଁ ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, ବହୁତ ଭଲସେ ସିଝିଗଲାଣି, ବଢ଼ିଆ ସ୍ମେଲ୍ ଆସିଛି, ଫ୍ଲେଭର୍ ମଧ୍ୟ ଆସିଛି। ଟିକେ ବନେଇକି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଦେଖନ୍ତୁ, ମୁଁ ଭାତ ପୁରା, ଦେଖନ୍ତୁ, ପୁରା ଭଲସେ ମୁଁ ସିଝେଇନି, ହାଲକା ହାଲକା ଅଛି। ତ ଏବେ ଭାତ ଆଡ଼୍ କରିଦେବା ଆଉ ତା ଦେହରେ କିଛି ପାଓଭାଜି ମସଲା ମଧ୍ୟ ଆଡ଼୍ କରିବା। ପାଓଭାଜି ମସଲା ମସଲାରେ ଆଡ଼୍ କରିବେ, ପ୍ଲସ୍ ଏଇଟା ହେଇସାରିଲା ପରେ ଭାତ ଯେତେବେଳେ ପକାଇବେ, ଆପଣ ଚାହିଁଲେ ଅଳ୍ପ ଅଳ୍ପ ହାଲକା ହାଲକା ଭାତ ଦେଇକି ମଧ୍ୟ ଏଇଟା ଆଡ଼୍ କରିପାରିବେ, ମିକ୍ସ କରିପାରିବେ ମସଲାରେ। ମୁଁ ଡାଇରେକ୍ଟ ଭାତଟା ଦେଇଦେଇଛି। ଏବେ ମସଲା ମଧ୍ୟ କିଛି ପାଓଭାଜି ମସଲା ପକାଇ ମିକ୍ସ କରୁଛି। ତ ଏବେ କିଛି ଭଲସେ ମିକ୍ସ କଲା ପରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି। ସନଲାଇଟ୍ ଯେହେତୁ ପଡ଼ୁଛି, ୟେଲୋ ୟେଲୋ ଆସୁଛି, ବଟ୍ ଏଇଟା ରେଡ଼୍ ଆସିବ। ମର୍ଣ୍ଣିଂରେ ମୁଁ ବନାଉଛି। ତ ଚାଲନ୍ତୁ, ଏବେ ଧନିଆ ପତ୍ର ଆଡ଼୍ କରିବା। ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।